ସତରେ ସମୟ ବହୁତ ଶକ୍ତିଶାଳୀ। ଯେଉଁ ସମୟରେ ମଣିଷଟି ଖୁସିରେ ଥାଏ, ଯଦି ତୁମେ ତା ସାମ୍ନାରେ କିଛି ବି ଭୁଲ କରୁଛ, ସେ ତୁମକୁ କ୍ଷମା କରିଦେବ। କିନ୍ତୁ ସେଇ ମଣିଷ ଯେତେବେଳେ ରାଗ ସମୟରେ ଥାଏ, ଯଦି ତୁମେ ତା ସାମ୍ନାରେ ବି ଅଛ, ତୁମେ ଭୁଲ ବୋଲି ସେ ପ୍ରମାଣ କରିଦେବ। କାହିଁକି ନା ତୁମେ ତା ସାମ୍ନାରେ ଭୁଲ ସମୟରେ ଅଛ। ମୁଁ ଏବେ ମୋ ଜୀବନରେ ଅନୁଭବ କରୁଛି, ଯେବେ ମୋ ଲାଇଫ୍ରେ ମୋ ପୁଅ ଆସିଲା, ୟା ପୂର୍ବରୁ ତ ଯେତେବେଳେ ଜନ୍ଦାଟିଏ ମୋତେ କାମୁଡ଼ି ଦେବେ କିମ୍ବା ପିମ୍ପୁଡ଼ିଟିଏ ମୋତେ କାମୁଡ଼ି ଦିଏ, ମୁଁ ତାକୁ ଦେଖିକି କ୍ଷମା କରିଦିଏ। ଭାବେ ଯା, ଏତେ ଛୋଟଟେ, ଆକୁ କ'ଣ ମାରିବି। କିନ୍ତୁ ବର୍ତ୍ତମାନ ଯଦି ମୋ ପୁଅ ଶୋଇଥିବା ସମୟରେ ଗୋଟେ ଜନ୍ଦା କିମ୍ବା ଗୋଟେ ପିମ୍ପୁଡ଼ି ଯଦି ତା ଆଖପାଖରେ ଦେଖିଦେବି, ମୁଁ ହଠାତ୍ ମୋ ଭିତରେ ରାଗ ପଳାଇ ଆସେ ଆଉ ମୁଁ ତାକୁ ମାରିଦିଏ। କ'ଣ କରିବି? ସମୟ ମୋତେ ବାଧ୍ୟ କରୁଛି, ତା'ର ଭୁଲ ନଥାଏ ବି ମୋତେ ତାକୁ ମାରିବାକୁ ପଡ଼ୁଛି। ଗୋଟେ ମା କେବେ ବି ସହିପାରିବନି ତା ଛୁଆ ପାଖରେ ଗୋଟେ ଛୋଟିଆ ବିପଦ ବି।